जय माँ मंगला, जगत जननी माँ मंगला जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करुच। दर्शक बंधु, 2023 मसीहा अक्टोबर मास 30 तारीख रे सोमवार दिन बकरी स्पष्ट केतु तुला राशि चित्रा नक्षत्र कन्या राशि को गमन करने फल कौ राशि भल हम कौ राशि मंद फल भोगे कौन करे अशुभ केतुं प्रतिकार आसतु जानवा। हाँ दर्शक बंधु, आम कार्यक्रम को आगे नवा पूर्व जदि आमर चैनल को आप सब्सक्राइब करना तेल एवं सब्सक्राइब करनी तेज बर्तमान आग को जीवा। प्रत्येक ग्रह चलन समय रे चंद्रंकर स्थित को नहीं बा चंद्र बल को नहीं फलाफल दे था। ग्रह माने चंद्र बल आश्रय करीण शुभाशुभ फल सबू करती प्रदान। जथा मन जोग बिना कार्यर विफल चंद्र बल बिना ग्रह न दिंती फल। चंद्र हूं मनकारक मातृकारक ग्रह, तेणु जदि अशुभ चंद्र थिला बेले राशि पाई अशुभ ग्रह भोग हुवंती बा अशुभ भाव को भोग हुवंती ताहले मातृ कष्ट भोग करिबा को पड़ी थाए। मन मध्य अशांति रही थाए, मन सुस्थ थिले शरीर सुस्थ रही थाए। तेणु मन जदि असुस्थ हला ताहले शरीर मध्य असुस्थ है थाए। तेबे केतु कन्या राशि की चलिला फलरे कौ राशि मानंकर शुभ फल देबे मेष कर्कट बिछा और धनु राशि व्यक्ति मानंकर अत्यंत शुभ फल मिलिबो। एवं वृष मिथुन सिंह कुंभ मीन राशि जात व्यक्ति मानंकर चंद्र शुभ थिबारु एवं केतु अशुभ थिबारु शुभाशुभ मिश्रित फल भोग करिबे। अन्य राशि मानंकर अशुभरे केतु अशुभरे चंद्र थिबारु विशेष असुविधार सम्मुखीन हेबे बा अशुभ फल भोग करिबे। तबे कौ राशि रो व्यक्ति माने भल फल पाइबे केतु मध्य तृतीय षष्ठ दशम एकादश भावरे रहिले बा एकादश भाव को चढ़िले शुभ फल मिलिथाय। एबे जानिबा राशि चक्र रे कौ राशि भल फल भोग हबो कौ राशि खराब फल भोग हबो। तबे राशि चक्र प्रथम राशि मेष राशि। मेष राशि जात आबाल वृद्ध वनिदांकर केतु षष्ठ भावरे रहुचंदी त्रिषष्ठ दशम एकादश रे राजयोग कारक हेथिबारु सामाजिक क्षेत्र रे योजना मुताबक काम कले कौनसी प्रकार असुविधा हबो नाही। सहकर्मी मानकर समर्थन अधस्तनकर सहयोग जोगु कर्म क्षेत्र में सम्मान बुद्धि हबो स्वनाम अर्जन करिवे एवं कर्मोन्नति मध्य हेई पारे। कला साहित्य चलचित्र संगीत आदि क्षेत्र में प्रशंसा पाइबे। गृह रे कल्याणकर कर्म संपादन करी प्रशंसित हेबे। पारिवारिक जीवन आनंदमय हबो। आध्यात्मिक भावधारा उद्बुद्ध हेई सत्संग धर्म चर्चा दिगकु मन बळेई पारंती। भातृ विवाद पड़ोसी कलह जमीपाई माली मकदमार जदि किसी थाए समाधान हो पुरातन रोगर उपशम जोगे स्वास्थ्यर उन्नति मानसिक स्थिरता चित्त प्रसन्न सह कार्य सिद्धि हे। प्रत्येक दिन माँ बापा गुरु को प्रणाम करंतु। परवर्ती राशि वृष राशि। वृष राशि जात आबाल वृद्ध वनिता पंचम भाव संतान भाव केतु अवस्थान करुछंदि। केतु होउचंदी गंडी एवं राहु होउचंदी मुंडो, तेणु प्रत्येक क्षेत्र में दोदुल्यमान अवस्था देखादेव। सर्पतुल्य कल्पना करा जाइछि जेहेतु बंधन जोग मध्य सृष्टि हेई पारे एवं समस्त कार्य बेक पर्यंत जाई बा शेष पर्यंत जाई अल्प टिकिकेरे अटकि जीव। निजर इच्छा विरुद्ध कौन सी कार्य करी शारीरिक असुस्थता अनुभव करिवे। कर्मचारी माने कर्म क्षेत्र में इच्छा करी स्थानांतरित होबा को चेष्टा कले विपद रे पड़िबे। जे कौन सी नूतन कार्य करिवे
କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ ଅତ୍ୟନ୍ତ ଅଶୁଭ ଫଳ ଦେବ। ଅଜା ଜେଜେବାପା ଏମାନଙ୍କର ମଧ୍ୟ ଶାରୀରିକ ପୀଡ଼ା ମାନସିକ ଅଶାନ୍ତି ଦେଖାଦେବ। ପଶୁ ପକ୍ଷୀ ମାନଙ୍କ ଦ୍ୱାରା ଆଘାତ ପ୍ରାପ୍ତି ହେବ ବା ଯଦି ପଶୁ ପକ୍ଷୀ ଯେଉଁ ପାଳନ କରିଛନ୍ତି ଗୃହପାଳିତ ପଶୁ ପକ୍ଷୀ ମାନଙ୍କର ମଧ୍ୟ କ୍ଷତି ଘଟିବ। କୁକୁର ମାନଙ୍କର ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ ବା ସତର୍କ ରହିବା ଉଚିତ। ଜୀବନ ପ୍ରତି ସଂସାର ପ୍ରତି ବୈରାଗ୍ୟ ଭାବ ଦେଖାଦେବ। ଚକ୍ଷୁଜନିତ ପୀଡ଼ା ଭୋଗ କରିବେ, ଶିରା ପ୍ରଶିରା ହାଡ଼ରେ ଥିବା ରସ ବା ହାଡ଼ର ଶସ, ଆତ୍ମହତ୍ୟା ପ୍ରୟାସୀ ହେବେ ଏବଂ କଟୁ ବଚନ କହିବା ସହ ନିଜେ ମଧ୍ୟ ଶୁଣିବାକୁ ପଡ଼ିବ। ନିରନ୍ତର ଧୂମ୍ରପାନ କରିପାରନ୍ତି, ମାଦକ ଦ୍ରବ୍ୟ ସେବନ କରିପାରନ୍ତି, ଚର୍ମ ରୋଗ ଦେଖାଦେଇପାରେ, ଶରୀରରେ ଦାଗ ଲାଗିଲା ଭଳି ମଧ୍ୟ କିଛି ରୋଗ ଦେଖାଦେଇପାରେ ଏବଂ ଦୁର୍ବଳତା ଅନୁଭବ କରିବେ। ଦୁର୍ଭାବପୂର୍ଣ୍ଣ ଅପରାଧ ମଧ୍ୟ କରିପାରନ୍ତି, ନୀଚ କର୍ମ କରିବା। ପ୍ରତ୍ୟେକ ଶୁକ୍ରବାରରେ ପାଣିରେ ଟିକେ ଗୋମୂତ୍ର ପକାଇ ସ୍ନାନ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ କୁଆ ପାରା କୁକୁରଙ୍କୁ କିଛି ଖାଦ୍ୟ ଦେବା ଉଚିତ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଆବାଳ ବୃଦ୍ଧ ବନିତାଙ୍କର ଚତୁର୍ଥ ଭାବରେ ବା ଶିକ୍ଷା ଭାବରେ ସୁଖ ଭାବରେ ଏବଂ ମାତୃଭାବରେ କେତୁ ଅବସ୍ଥାନ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେଇପାରେ। ନୂତନ ବାହନ ଜାଗା ଜମି ଗୃହ ଆଦି କ୍ରୟ ବିକ୍ରୟ କରି ନ କରିବା ଉଚିତ। ପୈତୃକ ସମ୍ପତ୍ତି ପାଇଁ ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ତିକ୍ତତା ସୃଷ୍ଟି ହେବ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେବ। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କଷ୍ଟକର ହୋଇପଡ଼ିବ। ଗଚ୍ଛିତ ଅର୍ଥ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳାର ଅଭାବ ଦେଖାଦେଇପାରେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ସେମିତି ହେବନି, ସେଥିପାଇଁ ଯୋଜନା କରି ଯେକୌଣସି କାର୍ଯ୍ୟ କରିବେ ନିଶ୍ଚୟ ସୁଖଭୋଗ କରିବେ। ପ୍ରତ୍ୟେକ ବୁଧବାରରେ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛନ୍ତୁ ଓ ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ତୃତୀୟ ଭାବରେ ବା ବିକ୍ରମ ଭାବରେ କେତୁ ରହୁଥିବାରୁ ଶୁଭ ସମ୍ବାଦ ପାଇ ଖୁସି ହୋଇଯିବେ। ସାମାଜିକ ପତିଆରା ଅମଳିନ ରହିବ, ବଳ ବିକ୍ରମ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ ଅନେକ ଦିନ ଧରି କରିପାରୁନଥିଲେ ସେଥିରେ ମଧ୍ୟ ସଫଳତା ଲାଭ କରିବେ। ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଆର୍ଥିକ ଦିଗରୁ ସୁବିଧା ପାଇବେ। ପାରିବାରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସୁଖ ସମ୍ପତ୍ତି ମଧ୍ୟ ଲାଭ ହେବ। ଧୈର୍ଯ୍ୟ ସହନଶୀଳତା କାଏମ ରହିବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇପାରନ୍ତି। ରାଜନୀତିରେ ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ପାଇବେ। ବିଚାର ବିଭାଗ ରାୟ ନିଜ ସପକ୍ଷରେ ଯିବ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ମଧ୍ୟ ଅଛି। ତେବେ ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପାଇବେ। ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହୋଇ ହିଷ୍ଟକଷ୍ଟ ଦୂର ହୋଇ ଶୁଭ ଫଳ ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେଠାରୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂତନ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନା କରିପାରିବୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।